बोलो भाई सत्यनारायण स्वामी की। ନାଇଁ ହଁ ହାତ ଦୁଇଟି ଦେଇଛନ୍ତି ପ୍ରଭୁଙ୍କୁ ନମସ୍କାର କରିବା ପାଇଁ, ସତ ଗୋଡ଼ ଦୁଇଟି ଦେଇଛନ୍ତି ପ୍ରଭୁଙ୍କ ଧାମକୁ ପରିକ୍ରମା କରିବା ପାଇଁ, ବେଶ ନାଇଁ ହଁ କାନ ଦେଇଛନ୍ତି ପ୍ରଭୁଙ୍କର ଗୁଣ ଶ୍ରବଣ କରିବା ପାଇଁ, ସତ ଆଖି ଦେଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପାଇଁ ତୁଣ୍ଡ କାହିଁକି ଦେଇଛନ୍ତି କାହିଁକି ନା ପ୍ରଭୁଙ୍କର ନାମ ଗାୟନ କରିବା ପାଇଁ ରେ। ପଦୁଟିଏ ଲେଖିଲେ କଣ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କଣ ଲେଖିଲେ କଣ ଲେଖିଲେ କଣ ଲୋ କହିଲି ଲୋ ମନରୂପୀ କହିଲି ଭଗବାନ ତତେ ମନୁଷ୍ୟ ଜନ୍ମ ଦେଇଛନ୍ତି, ହଁ ଇଏ ମନୁଷ୍ୟ ଜନ୍ମ ଦେଇଛନ୍ତି, ମନୁଷ୍ୟ ଜନ୍ମକୁ ସାର୍ଥକ କରିବା ପାଇଁ ପାଇଁ ତୋର ଟିକେ ହରିନାମ ଆବଶ୍ୟକ, ପ୍ରଭୁଙ୍କ ସହିତ ଟିକେ ଭାବ ରଖି ତୋର ଲାଭ ହେବ। ବେଶ ଠାକୁର ଅଭିରାମ ପରମହଂସ କଣ କହିଲେ ଲୋ କହିଲି ଇଏ ଲାଭ ମାତ୍ର ସଂସାରେ ତିକିଲୋ। କହିଲି ଲାଭ ମାତ ସଂସାର ଲୋଭିବାକୁ ଇଚ୍ଛା କର ପଙ୍କଜ ଆଖିଙ୍କିଲୋ କହିଲି ଲୋ କହିଲି ଲାଭ ମାତ୍ର ସଂସାରେ ରହ ତାମୟ ପୁରୁଷ କହିଲା ମନରୂପୀ କହିଲି
ଏ ମନୁଷ୍ୟ ଜନ୍ମକୁ ସାର୍ଥକ କରିବା ପାଇଁ ତୋର ଟିକେ ହରିନାମ ଆବଶ୍ୟକ। ସତ ଯଦି ହରିଙ୍କ ସହିତ ତୋର ଭାବ ନାହିଁ ନାହିଁ ଇଏ ମନୁଷ୍ୟ ଜୀବନରେ ତୋର ଲାଭ ନାହିଁ ରେ। ସେଥିପାଇଁ ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ ଗୋଟିଏ ପଦ କହିଲେ। କଣ କହିଲେ? ଜଗନ୍ନାଥ ଦାସ କଣ ଲେଖିଲେ? କଣ କହିଲେ ମନୁଷ୍ୟ ଜୀବ ନରେ ଲାଭ ଆଉ ଯେବେ ଗୋବିନ୍ଦେ করে ভাব দেবে গরি গোবিন্দে করে ভাব দেবে গোবিন্দে করে ভাব বাবুলি জগন্নাথ দাস ভাগবতরে লিখিলে মনুষ্য জীবনরে লাভ যেবে গোবিন্দে করে ভাব ভাব রহ হ্যাঁ কিয়া গোবিন্দଙ୍କ সহিত ভাব করিଥିଲା কিয়ে সে তা মনুষ্য জন্মরে কোন লাভ হইଥିଲା কিয়ে লাভ পাইছিলা দেখিবা দেখিবা হ্যাঁ ইয়ে মনুষ্য জন্মরে কিয়ে গোবিন্দଙ୍କ সহিত ভাব করিଥିଲା আর কোন লাভ পাইଥିଲା হ্যাঁ সেই জনକୁ ଟିକେ ଦେଖିବା ହଁ ହଁ মৌসা টিকে পুরাণ পৃষ্ঠা উপরକୁ ଯିବା নাই ଆମେ ମନୁଷ୍ୟ ଜନ୍ମ ପାଇছি ସେ ପ୍ରଭୁଙ୍କର କର୍ତ୍ତବ୍ୟ କରିବା ସତ। ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବା ହଁ। ନାମ ଟିକେ କୀର୍ତ୍ତନ କଲେ ଏ ଆତ୍ମା ଶାନ୍ତି ପାଇବ ନାଇଁ କି ଏ ମିଛ ମାୟା ସଂସାରରେ ଆଉ କ'ଣ ଅଛି କିଛି କିଛି ନାହିଁ। ନାହିଁ হ্যাঁ ହଁ বলে হরে নাম হরে নামেইব কেবল পড়ৌ নাচতে বো গতির নিয়থা বেশ মৌসা পদুটিয়ে মনে পড়ে কিয়ে সে গোবিন্দଙ୍କ সহিত ভাব କରିଥିଲା ଦେଖିବା ଆଉ କ'ଣ ଲାଭ ପାଇଥିଲା ପାଇଥିଲା ଦେଖିବା ହଁ ତାକୁ ନା ଟିକେ ଭଗବାନ କଣ ସତ୍ୟନାରାୟଣ ସ୍ୱାମୀ ହଁ ମହାପ୍ରଭୁ ଜଗନ୍ନାଥ ଆଚ୍ଛା ଆଜ୍ଞା ସିଏ ଭାବର ଠାକୁର ଯୋଉଠି ଭାବ ନାହିଁ ଭକ୍ତ ସହିତ ଯୋଉଠି ଭଗବାନଙ୍କର ଭାବ ନାହିଁ ସତ ଭକ୍ତର ଯୋଉଠି ଭଗବାନଙ୍କ ସହିତ ଭାବ ନାହିଁ ସେଠି କିଛି ଲାଭ ନାହିଁ ନାଇଁ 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 କବି ଲେଖିଲେ ପଦୁଟି କଣ ଲେଖିଲେ କହିଲେ ଭାବ ବିନୋଦିଆ ଚକ୍ରଧର କହିଲା ଭାବକୁ ନିକଟ ହରି ଭାବକୁ ଦୂର হে ভাব বিনোদিয়া চক্রধর হরি ভাবକୁ নিকট প্রভু ভাব বিনোদিয়া কবি লেখিলে ମୋ ଠାକୁର ହେଉଛନ୍ତି ଆଜ୍ଞା ଭାବର ଠାକୁର ହଁ ସିଏ ଭକ୍ତ ପାଇଁ ଭାବରେ କଣ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିଛନ୍ତି ଭଗବାନ ସଂସାରକୁ ଆସନ୍ତି ହଁ କାହା ପାଇଁ ଆ ପାଇଁ ନାଇଁ ଭକ୍ତମାନଙ୍କ ପାଇଁ ଯେତେବେଳେ ସାଧୁ ବୈଷ୍ଣବ ମାନଙ୍କୁ ଦୁଷ୍କୃତି ଅନୁଭବ କରନ୍ତି କରନ୍ତି ପାପୀ ମାନେ ପ୍ରବଳ ହୁଅନ୍ତି ହଁ ପାପ ଭାରଟା ଅଧିକ ହୋଇଯାଏ ହଁ। ସେତେବେଳେ ଯାହାଙ୍କର ରୂପରେଖ ନାହିଁ ନିରାକାର ବେଶ ସେ ସାକାର ରୂପ ଧରି କଣ ଧରାଧାମରେ ପ୍ରକଟ ହୁଅନ୍ତି ହଁ କେମିତି କେମିତି ନା ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଧରି ଧରା ପୃଷ୍ଠରେ ପ୍ରକଟ ହୁଅନ୍ତି ହଁ ଭକ୍ତ ସହିତ ଲୀଳା କରିବା ପାଇଁ କଣ? ଆଜ୍ଞା ହଁ ଅଷ୍ଟାଦଶ ପୁରାଣ ଦେଖନ୍ତୁ କଣ ଯେତେ ଧର୍ମଶାସ୍ତ୍ର ଅଛନ୍ତି ଦେଖନ୍ତୁ ସବୁଥିରେ କେବଳ ଭକ୍ତ ଆଉ ଭଗବାନ ଭଗବାନ ଆଉ ଭକ୍ତ ହଁ ସେମିତି ତ ଇଏ ଭକ୍ତ ଭଗବାନଙ୍କର ଇଏ ସଂସାରଟା ହଁ ଖେଳାଳିଆ ସ୍ଥଳରେ ଭକ୍ତ ପାଇଁ ପ୍ରଭୁ କଣ ସାକାର ରୂପ ନିଅନ୍ତି ହୁଁ ଆଁ? ହଁ କିଏ ଏମିତି ଭାବ କରିଥିଲା ଯେ ପ୍ରଭୁ ସାକାର ରୂପ ନେଲେ ହେଲେ ଟିକେ ସତ୍ୟ ଯୁଗକୁ ମଉସା ଯିବା ହଁ ଆଁ? ସତ୍ୟ ଯୁଗକୁ ଯିବା ଟିକେ ବିଷ୍ଣୁ ପୁରାଣ କଥା ଆଜ୍ଞା କଣ ଆଁ? ହଁ ଇଏ ବିଷ୍ଣୁ ପୁରାଣ କଥା ଏ ବିଷ୍ଣୁ ପୁରାଣରେ ହେଇଛି କ'ଣ ଆଜ୍ଞା ଏଇଠି ଜଣେ ଭକ୍ତ ଭଗବାନଙ୍କ ସହିତ ଭାବ କରିଥିଲା ଆଚ୍ଛା ଆଁ? ହଁ ସେ କିଏ ସେ କିଏ କବି ଲେଖିଲେ କଣ ଲେଖିଲେ କହିଲା ଭାବ କଲା ବୀର
প্রহ্লাদ ভাব কর দিয়ে প্রহ্লাদ প্রভু স্বর্গে তাকু দেল ইন্দ্রপদ স্বর্গে তাকু দিও নিরাপদ অরব্রে নাশ গলা হিরণ্য সুর হে ভাব বিনোদিয়া চক্রধর হরি ভাব কুনিকট প্রভু অভা দূর হে ভাব বিনোদিয়া চক্রধর পণ্ডিତ ଟିକେ ସତ୍ୟ ଯୁଗକୁ ଚାଲିଯିବା হ্যাঁ ସତ୍ୟ ଯୁଗରେ ଜଣେ ଭକ୍ତ ଆଜ୍ଞା ପ୍ରଭୁଙ୍କ ସହିତ ଭାବ ଲଗେଇଲା বেশ ସେ ଭକ୍ତ ଜଣକ କିଏ ସେ কেসে ଜଣେ ଅଭାବ ହେଲା ତାର ଫଳ ସିଏ ଲଭିଲା ଯିଏ ଅଭାବ ହେଲା ସିଏ କିଏ ସେ ପୁରାଣ ବିଷ୍ଣୁ ପୁରାଣ ଆପଣଙ୍କର କହେ ପୁରା ହିରଣ୍ୟକଶିପୁ ନାମେ ଦୈତ୍ୟ ଅଧିପତି ତାର ପୁତ୍ର ପ୍ରହ୍ଲାଦ ବୈଷ୍ଣବେ ଭକତି ଗୁରୁଙ୍କ ନିକଟେ ବିଦ୍ୟା ଶିକ୍ଷା ମାରିବା ପାଇଁ ଦେଲା ସର୍ବଶାସ୍ତ୍ର ପଢି ପୁତ୍ର ପଣ୍ଡିତ ହୋଇଲା ନାହିଁ ତ କଣ କରିବା ହଉ ଇଏ ସତ୍ୟ ଯୁଗରେ ଆଜ୍ଞା কোন ମହାପ୍ରତାପୀ ରାଜା ହିରଣ୍ୟକଶିପୁ বেশ ସେ ହେଉଛି ଶିବ ଭକ୍ତ হ্যাঁ ତାର ପୁତ୍ର ଗୋଟିଏ ମାତ୍ର ପୁତ୍ର বেশ ତାର ନାମଟି ହେଉଛି ପ୍ରହ୍ଲାଦ কত ଏ ପ୍ରହ୍ଲାଦକୁ ନେଇ ଷଣ୍ଢାମାର୍କା ଋଷିଙ୍କ ନିକଟରେ ବିଦ୍ୟା ଶିକ୍ଷା ପାଇଁ ଛାଡ଼ିଲା ଷଣ୍ଢାମାର୍କା ଋଷିଙ୍କ ନିକଟରେ ବିଦ୍ୟା ଶିକ୍ଷା କରିବା ପାଇଁ ପ୍ରହ୍ଲାଦକୁ ନେଇ ହିରଣ୍ୟକଶିପୁ ଛାଡ଼ିଦେଲା বেশ ପୁତ୍ର ସର୍ବବିଦ୍ୟାରେ ପାରଙ୍ଗମ ହେଲା আচ্ছা আচ্ছা ନ୍ୟାୟ ଶାସ୍ତ୍ର ବ୍ୟାକରଣ ଧନୁଅସ୍ତ୍ର ଶସ୍ତ୍ର ସର୍ବବିଦ୍ୟାରେ ପାରଙ୍ଗମ ହେଲା ଚାରି ବେଦକୁ ମୁଖସ୍ଥ କଲା ଯେତେ ଉପନିଷଦ ଅଛି ସବୁ ପଢିଲା ଧର୍ମଶାସ୍ତ୍ର ପୁରାଣ ପଢିଲା আচ্ছা କିନ୍ତୁ আচ্ছা ହେଲା କଣ কোন হলো ଦିନେ ହିରଣ୍ୟକଶିପୁ ଯାଇ କହିଲା ଆରେ ବାପା ପ୍ରହ୍ଲାଦ কোন ଆମର ଗୁରୁଦେବ କହୁଥିଲେ ତୋର ସମସ୍ତ ବିଦ୍ୟା ଶିକ୍ଷା ଶେଷ ହୋଇଯାଇଛି হ্যাঁ ମୋ ବାପା ମୋ ଧନ কোন ତୁ ଟିକେ ମୋର ଇଷ୍ଟଦେବ ଦେବଦେବ ମହାଦେବଙ୍କର ନାମ ଟିକେ ଗାଇଲୁ ମୁଁ ଟିକେ କର୍ଣ୍ଣରେ ଶ୍ରବଣ କରନ୍ତି এই কথা তো ହଁ গাই শুনেই দাও কোন ପ୍ରହ୍ଲାଦ କହିଲା ବାପା হ্যাঁ ଆପଣ ଶିବ ନାମକୁ ଛାଡ଼ି হ্যাঁ ହରିନାମକୁ ଭଜନ କରନ୍ତୁ ଆପଣଙ୍କର ଜନ୍ମ ସାର୍ଥକ ହୋଇଯିବ বেশ ନା କଣ କହିଲୁ ମୂର୍ଖ এই ଯିଏ ମୋର ଭାତୃ ହନ୍ତାକାରୀ এই ସେ ବିଷ୍ଣୁ ନାମକୁ ଭଜନ କରିବେ ହେଇପାରିବନି না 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 ପ୍ରହ୍ଲାଦ কোন ମୁଁ ତୋର ବାପା হ্যাঁ মানুষই ପୁତ୍ର ମାନଙ୍କର କର୍ତ୍ତବ୍ୟ ବାପାର ଆଦେଶ ପାଳନ କରିବା হ্যাঁ করি কইলা ভଳିয়া কইলে না ମୁଁ ଆଦେଶ କରୁଛି ତୁ ଶିବଙ୍କୁ ଭଜନ କରେ ବିଷ୍ଣୁ ନାମ ଛାଡ଼ି ଶିବଙ୍କୁ ଭଜନ କରେ ନା ବାପା ହେଇପାରିବନି না না ଆଜ୍ଞା হ্যাঁ ବୋପାର ତ୍ରିଶୂଳ ଚିହ୍ନକୁ ପୁଅର ଚକ୍ର ଚିହ୍ନ হ্যাঁ ଏ? হ্যাঁ ଗୋଟିଏ ପରିବାର ଭିତରେ ରାଜନୀତି ଚାଲିଛି আচ্ছা আচ্ছা ପୁଅ କହୁଛି ମୁଁ ହରିନାମକୁ ଛାଡ଼ି ପାରିବିନି ଚକ୍ର ଚିହ୍ନକୁ ଛାଡ଼ି ପାରିବିନି নাই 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 ବୋପା କହୁଛି ମୁଁ ତ୍ରିଶୂଳ ଚିହ୍ନକୁ ଛାଡ଼ି ପାରିବିନି ମୋର ଇଷ୍ଟ ଦେବ ମହାଦେବ হ্যাঁ ନାଇଁ হ্যাঁ ସେଇଠି ହିରଣ୍ୟକଶିପୁ କହିଲା কোন ଏ ପ୍ରହ୍ଲାଦ কোন ହରିନାମ ଛାଡ଼ିଦେ কাইকি କାହିଁକି ନା ଯଦି ବଞ୍ଚିବୁ ଦିନା କେତେ ଆଉ ହରି ନ ଭଜ କଦାଚି ହରି ନ ଭଜ কদাচিতে হরি নাম কদাচিতে এই! হ্যাঁ ଯଦି ସଂସାରରେ ବଞ୍ଚି ରହିବାକୁ ଚାହୁଁଛୁ হ্যাঁ ତାହେଲେ ହରିନାମକୁ ଛାଡ଼ିଦେ কাইকি এটা ডালে কি কি ଆଉ ଯେବେ ତୁ ହରିଙ୍କୁ ଭଜିବୁ ଅଳପ
ଅଳ୍ପଦିନେ ନାଶ ଯିବୁ। ପ୍ରହ୍ଲାଦ କହିଲା ବାପା ହଁ ହରି ନାମକୁ ଛାଡ଼ିବିନି। ନାଇଁ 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 ହରି କାରଣୁ ହରି ପରମ କାରଣୁ ସବ ହରି ଶରଣୁ ହରି ପରମ ଶରଣୁ। ବେଶ ପ୍ରହ୍ଲାଦ କହୁଛି ହଁ ହରିଙ୍କୁ ମୁଁ ଛାଡ଼ି ପାରିବିନି। ନାଇଁ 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 ଶୟନେ ସପନେ ଭୋଜନେ ଜାଗରଣେ କେବେ ମୁଁ ହରିଙ୍କୁ ଛାଡ଼ି ପାରିବିନି। ହେଇପାରିବନି ହରିନାମକୁ ଛାଡ଼ିଲେ ମୁଁ ବଞ୍ଚି ପାରିବିନି। ନାଇଁ ତାହେଲେ ତୁ ହରିନାମକୁ ଛାଡ଼ି ପାରିବୁନି। ବିଲକୁଲ ମୁଁ ଦେଖିବି ସେ ହରି ତତେ କେମିତି ରକ୍ଷା କରିବେ। କହୁଛି ପରା ଛାଡ଼ି ପାରିବ ପୁତ୍ର ଉପରେ ଆଜି ଦଣ୍ଡ ବିଧାନ କରୁଛି ହିରଣ୍ୟକଶିପୁ। ମଉସା କଣ କଲା? ହଁ ହଁ ହିରଣ୍ୟକଶିପୁ କଣ କଲା ଆଜି ପ୍ରହ୍ଲାଦକୁ? କଣ କଲା କଲା ଢିଙ୍କିରେ କୁଟିଲା ନାହିଁ ଶିଳରେ ବାଟିଲା। ତତଲା କରେଇ ମଧ୍ୟ ନେଇ ପକାଇଲା। ଢିଙ୍କିରେ କୁଟେଇଲା ଶିଳରେ ବଟେଇଲା ତତଲା ତେଲ କଡ଼େଇରେ ପକେଇଲା। ତଥାପି ମରିଲାନି ଯାହାକୁ ରଖିବେ ଅନନ୍ତ ହଁ କି କରିପାର ବଳବନ୍ତ। ବଳବନ୍ତ ହରି ଯାହାକୁ ସାହାବେ ତାକୁ କିଏ ମାରିପାରିବ? ନାଇଁ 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 ସେତିକିରେ ପୁଅ ମଲାନି। ବିଷାକ୍ତ ସର୍ପ ନେଇଣ ଦଂଶନ କରିଲା। ମତୁଆଲା ହସ୍ତି ଆଣି ପୁତ୍ରକୁ କୁଦାଇଲା। ବିଷାକ୍ତ ନାଗବାନକୁ ଆଣିକି ହିରଣ୍ୟକଶିପୁ ପ୍ରହ୍ଲାଦକୁ ଦଂଶନ କରିଲା। ତଥାପି ପୁଅ ମଲାନି। ନାଇଁ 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 ମତୁଆଲା ହସ୍ତିକି ଆଣିକି ପୁତ୍ରକୁ କୁଦାଇଲା। ତଥାପି ମଲାନି। ଧାରୁଆ ଖଡ଼ଗେ ଆଣି ହାଣିଲା ତା ଶିର। ସର୍ବ ବିପଦୁ ରଖିଲେ ପ୍ରଭୁ ଚକ୍ର। ଧାରୁଆ ଖଡ଼ଗରେ ଆଣି ପୁତ୍ରକୁ ହାଣିଲା। ପୁଅ ମଲାନି। ଜ୍ୱଳନ୍ତା ନଳେ ନେଇ ପ୍ରହ୍ଲାଦକୁ ଫିଙ୍ଗିଲା। ତାହାକୁ ରକ୍ଷା କରିଲେ ପରମ ବ୍ରହ୍ମ ଭଲା। ଜ୍ୱଳନ୍ତା ଅନଳରେ ନେଇକି ପ୍ରହ୍ଲାଦକୁ ପକେଇଲା। ତଥାପି ପୁଅ ମଲାନି। ଶେଷକୁ କଣ କଲା? କଣ ବସ୍ତା ଭିତରେ ଭର୍ତ୍ତି କରିକି ଚୁଟିକି ବାନ୍ଧିଲା। ଗଭୀର ସମିତିରେ ନେଇ ଫିଙ୍ଗିଣ ଆସିଲା। ସର୍ବ ବିପଦ ରଖିଲେ ପ୍ରଭୁ ସେହି ଆଲା। ସେ ନାରାୟଣ ରକ୍ଷା କଲେ ପ୍ରହ୍ଲାଦକୁ। ପୁଣି ବାପାଙ୍କ ନିକଟକୁ ପହଞ୍ଚିଗଲା। କହିଲା ବାପା ପ୍ରଣାମ। କହିଲା ହେ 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 ପ୍ରହ୍ଲାଦ ତତେ ଏତେ ପ୍ରକାର ଦଣ୍ଡ ବିଧାନ କଲି, ମୃତ୍ୟୁଦଣ୍ଡ ଦେଲି, କଠୋର ଶାସ୍ତି ଦେଲି, ତଥାପି ତୋର ମୃତ୍ୟୁ ହେଲାନି। ଆରେ କାହିଁ ହରି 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 ହଉଛୁ? ତୋ ହରି କେଉଁଠି ଅଛି କହିପାରିବୁ? ହରି ମୋ ପରମ ବ୍ରହ୍ମ ନାରାୟଣ ଅତ୍ର ତତ୍ର ସର୍ବତ୍ର ବିଦିତ। ଜଗନ୍ନାଥ ଦାସ ଭାଗବତରେ କହିଲେ କଣ କହିଲା? କହିଲେ କାଷ୍ଟ ପାଷାଣ ତରୁ সকল ঘটে নারায়ণ। সকল সকাল ঘটে নারায়ণ। କହିଲା ବାପା ମୋ ହରି ଅତ୍ର ତତ୍ର ସର୍ବତ୍ର ବିଦିତ। କାଷ୍ଟ ପାଷାଣ ତରୁ ତୃଣ সকল ଘଟରେ ମୋ ହରି ଅଛନ୍ତି। ହେ ପ୍ରହ୍ଲାଦ ତୋ ହରି ସର୍ବତ୍ର ବିଦିତ। କାଠରେ ଅଛନ୍ତି, ଅଛନ୍ତି ତରୁ ତୃଣରେ ଅଛନ୍ତି, ଅଛନ୍ତି ପାଷାଣରେ ଅଛନ୍ତି, ଅଛନ୍ତି। ନା ହଁ ବାପା ଥରେ କହିଲି ପରା। ମୋ ହରି ସବୁଠି ଅଛନ୍ତି।
ନାଇଁ ପାଷାଣ ସ୍ତମ୍ଭରେ ଅଛନ୍ତି ଅଛନ୍ତି ପରୀକ୍ଷା କ୍ରୋଧ କରନ୍ତୁ। ଜଡ଼ିତ ହୋଇ ହିରଣ୍ୟ ସ୍ତମ୍ଭରେ ମୂର୍ତ୍ତି ନେଇ କରିଲା ପ୍ରହାର ପ୍ରହ୍ଲାଦ କହିଦେଇଛି ମୋ ପ୍ରଭୁ ପାଷାଣରେ ଅଛନ୍ତି ସ୍ତମ୍ଭରେ ଅଛନ୍ତି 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 ପ୍ରଭୁଙ୍କୁ ଜଣେଇଲା ପ୍ରଭୁ ଇଏ ଭକ୍ତର ଡାକ ଶୁଣ ଭକ୍ତର ମାନ ଉଦ୍ଧାରଣ କର ହଁ ଭକ୍ତର ମର୍ଯ୍ୟାଦା ରଖ ପ୍ରଭୁ ପ୍ରଭୁଙ୍କୁ ଆଜି ଜଣାଉଛି ପ୍ରହ୍ଲାଦ ପ୍ରଭୁ ମତେ ସାହା ହୁଅ ହେ କ୍ରୋଧ ଜର୍ଜରିତ ହିରଣ୍ୟକଶିପୁ ବାମ ବୃଷ୍ଟି ପ୍ରହାର କରିଛି ପାଷାଣର ସ୍ତମ୍ଭ ଉପରେ ହେଲା କଣ ପ୍ରଭୁର ମାନ ରକ୍ଷା କରିବା ପାଇଁ ମୋ ପ୍ରଭୁ ଆଜି ପ୍ରକଟିତ ହେଲେ କେମିତି କେମିତି ଶ୍ଲୋକଟିଏ ମନେ ପଡେ ଦେଖିବା ଜହ ସ୍ତମ୍ଭାତ ଗର୍ବ ମାଲା ଗୋଟ ବାଳ ଚନ୍ଦ୍ରାର୍ଦ୍ଧଦ୍ରଷ୍ଟା হেমা ভ্যাং ব্যক্ত ব্যক্তা ঝট ঝট ঝটি দৌ ঝাট না 10 ফুটানা দশটাগ্রে খাদ্য মানা প্রকট রট রটা কৌর্য মানা সুরেন্দ্র নিষ্প্রাপ্য হাসযুক্তা কোক কোক পাত মাং নরসিংহ ভক্তর মান রক্ষা করিবা পাই প্রভু আজি প্রকট হেলে আচ্ছা আচ্ছা পথর স্তম্ভরু প্রকট হেলে কিমিতিয়া মূর্তি কেମିତି স্তম্ভাত গর্ব মানা গোট গোটা বাল চন্দ্রার্ধদ্রষ্টা বেশ কোন কହୁଛୁ ব্রহ্ম যেমিতি উদয়কালীন চন্দ্র আজ্ঞা লাল বর্ণ ধারণ করନ୍ତି জ্যোতির্ময় ধীরে ধীরে হুঁতি চন্দ্র দেবতা সেইভଳି পথর স্তম্ভরু গট গট নিনাদ করি বড় বড় নাম করি প্রকট হেলে রূপটা কেমিতিয়া মনুষ্য শরীর সিংহ মস্তিষ্ক কেশর বাহারিছি বড় বড় নিঃস বড় বড় দান্ত বড় বড় নখ বড় বড় নাদ করি আজ স্তম্ভরু প্রকট হেলে কোন কলে হিরণ্য কশিপুকু পরা মাটির বসিলে ইষ্ট তোর স্মরণ কর বলি নইলে হিরণ্য কশিপু সহিত নৃসিংহ মহাপ্রভু প্রকাণ্ড যুদ্ধ কলে যেতে প্রকার মারুছন্তি মহাপ্রভু নরসিংহ হিরণ্য কশিপু আজ্ঞা মরু নাহি ভোলা অকাট্য বর পাইছি ব্রহ্মাঙ্ক ঠারু ভলার ব্রহ্মা বর ଦେଇଛନ୍ତି তপস্যা করেছি হিরণ্যকশিপু শিবঙ্কঠু বর পাইছি ব্রহ্মাঙ্কঠু বর পাইছি বেশ কঠোর তপস্যা করেছি যেতবে শিবঙ্কু তো সন্তুষ্ট করে বর মাগিলা কলা প্রভু মতে অমর বর দিয়ন্তু না রে হিরণ্য অমর বর দেই পারিবিনি না কাইকি জগন্নাথ দাস লিখিলে কলে মর্ত্য মণ্ডলে দেহ বহি মর্ত্য মণ্ডলে দেহ বহি মর্ত্য মণ্ডলে দেহ বহি মর্ত্য মণ্ডলে দেহ বহি দেবতা হইলে মরই দেবতা হইলে মরই বলে হে হিরণ্য যে মর্ত্য মণ্ডলে জন্ম হয়েছি সে দিনে না দিনে মরিব মরিব আপনার গীতা ভাগবত গীতার ব্যাসদেব লিখিলে কোন লেখিলে বলে জাতস্য হি ধ্রুব মৃত্যু ধ্রুব জন্ম মৃতস্য চ তস্মাদ পরিহার্যার্থ নচ সচতু মহর্ষি সংসারে মৌসা দুইটি সত্য কোন কোন না গোটিয়ে জন্ম সত্য ଆଉ ଗୋଟିଏ ମୃତ୍ୟୁ ସତ୍ୟ କାହିଁକି ମଉସା ଆଉ କଣ ଅଛି ଆଉ ସବୁ ମଝିରେ ଯେତକ ସବୁ ମିଛ କେବଳ ଜନ୍ମ ସତ୍ୟ ମୃତ୍ୟୁ ସତ୍ୟ ଦେବଦେବ ମହାଦେବ କହିଲେ ଅମର ବର ଦେଇପାରିବିନି ନାଇଁ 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 ଅସୁର ଭାରି ଚାଲାଖି କହିଲା ପ୍ରଭୁ ଯଦି ମୋ ତପସ୍ୟାରେ ସନ୍ତୁଷ୍ଟ ହେଇଛନ୍ତି ମତେ ଅମର ବର ଦେବେନି
ତାହେଲେ ଏମିତି ବର ଦିଅନ୍ତୁ କେମିତିଆ ବର ନା ଦିନରେ ମରିବେନି ରାତିରେ ମରିବେନି ଅସ୍ତ୍ରରେ ମରିବେନି ଶସ୍ତ୍ରରେ ମରିବେନି ପବନରେ ଉଡ଼ିବେନି ଜଳରେ ପଡ଼ିବେନି ଜଳରେ ବୁଡ଼ିବେନି ଅଗ୍ନିରେ ପଡ଼ିବେନି ବେଶ ଏମିତିଆ ବରଟିଏ ମୋତେ ଦିଅନ୍ତୁ ଦେବଦେବ ମହାଦେବ ଭୋଳ ହୋଇଗଲେ ଆଉ ତଥାସ୍ତୁ ପରାତିନି ଥର କହି କାହିଁ ସିଆଡେ ଯାଉଛୁ ଦେବଦେବ ମହାଦେବ ତଥାସ୍ତୁ ତିନିଥର କରିଦେଇଛନ୍ତି ହସିଲା ହିରଣ୍ୟକଶିପୁ ଇଏ ବ୍ରହ୍ମାଣ୍ଡରେ ମୋତେ ଆଉ ବୋଧ କଲା ଭଳିଆ କେହି ନାହାନ୍ତି ମୁଁ ଦେଖିବି ସେ ବିଷ୍ଣୁ ମୋର କଣ କରିବ ଦେଖିବା ଏଣେ ଯୁଦ୍ଧ ଚାଲିଛି ନରସିଂହ ସହିତ ହିରଣ୍ୟକଶିପୁର ଯୁଦ୍ଧ ଚାଲିଛି ଚାଲିଛି ଅନେକ ସମର ହେଲା ହଁ ଅସୁର ମରୁନି ସତ ଭଗବାନଙ୍କୁ କଣ କୋଉ କଥା ଜଣା ସବୁ ଜଣା ସେ ତ ପରମ ବ୍ରହ୍ମ ଅନ୍ତର୍ଯାମୀ ବେଶ ସବୁ କଥା ଜାଣନ୍ତି ଜାଣନ୍ତି କଲେ କଣ କଣ ବର ପାଇଛି ଗଲା ଘରେ ମରିବିନି କି ବାହାରେ ମରିବିନି ନାଇଁ ହଁ ସନ୍ଧ୍ୟାରେ ଏ ଦିବସରେ ମରିବିନି କି ରାତିରେ ମରିବିନି ଅସ୍ତ୍ର ଶସ୍ତ୍ରରେ ମରିବିନି ଭଗବାନ ନରସିଂହ କଣ କଲେ ତାକୁ କୋଳେଇକି ଧଇଲେ ଆଣ୍ଠୁ ଉପରେ ରଖିଲେ କଣ କେଉଁଠି କୋଉଠି? ନା ଘର ନୁହଁ କି ବାହାର ନୁହଁ ଦ୍ୱାର ବନ୍ଧ ଉପରେ ଆଣ୍ଠୁ ଉପରେ ରଖିଲେ ଅସ୍ତ୍ର ଶସ୍ତ୍ର ନୁହଁ ନଖରେ ବିଦାରଣ କଲେ ଆଚ୍ଛା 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 ନଖରେ ତାର ବୁକୁ ବିଦାରଣ କରି ରକ୍ତ ପାନ କଲେ ହେଇ କ୍ରୋଧରେ ପ୍ରଜ୍ୱଳିତ ହୋଇ ଉଠିଲେ ନରସିଂହ ଠାକୁର ପ୍ରହ୍ଲାଦ କହୁଛି ପ୍ରଭୁ ମୋ ବାପାଙ୍କୁ ମୁକ୍ତି ଦିଅ ହଁ ନାରେ ତୋ ବାପାଙ୍କୁ ମୁକ୍ତି ଦେବି ହଁ ମୋତେ ଦର୍ଶନ କରିବା ପୂର୍ବରୁ ଭକ୍ତମାନେ ଆଗ ତୋ ବାପାକୁ ଦର୍ଶନ କରିବେ ରେ ନା ପ୍ରଭୁ କେମିତି କେମିତି ନା ତାର ଅନ୍ତ ବୁଝୁଳି କି ମୋ ଶରୀରରେ ମୁଁ ପଇତା କରି ଧାରଣ କରୁଛି ହିରଣ୍ୟକଶିପୁର ଅନ୍ତ ବୁଜୁଳିକି ଆଣି ନରସିଂହ ଠାକୁର ପଇତା କରି ରଖିଲେ ଯେତେବେଳେ ନରସିଂହକୁ ଆମେ ଦର୍ଶନ କରିବା ଆଗେ ବକ୍ଷ ଉପରେ ଦୃଷ୍ଟି ପଡ଼ିବ ହଁ ସେ ପଇତାକୁ ଆମେ ଦର୍ଶନ କରିବା ନାଇଁ ସତ ଆଉ କଣ କଲେ କଣ ପ୍ରହ୍ଲାଦକୁ କହିଲେ ହେ ପ୍ରହ୍ଲାଦ ହଁ ତୁ ଏ ରାଜ୍ୟରେ ରାଜା ହେବୁ ହଁ ହେଁ? ହଁ ହେବି ତୁ ସ୍ୱର୍ଗରେ ଇନ୍ଦ୍ରପଦ ପାଇବୁ ରେ ମଉସା ଭକ୍ତ ପ୍ରହ୍ଲାଦ ଭଗବାନଙ୍କ ସହିତ ଭାବ କରିଥିଲା ହଁ ଭାବ କରିବାରୁ ସ୍ୱର୍ଗରେ ଇନ୍ଦ୍ରପଦ ପାଇଲା ବେଶ ନାଇଁ କି ଆଜ୍ଞା ହଁ ଇଏ ଚାଲିଗଲା ସତ୍ୟ ଯୁଗ କଥା ସତ ଏବେ ଟିକେ ତ୍ରେତୟାକୁ ଯିବା ହଁ ତ୍ରେତୟାରେ ପ୍ରଭୁଙ୍କ ସହିତ କିଏ ଭାବ କରିଥିଲା କିଏ ସେ ଆଉ କଣ ଲାଭ ପାଇଥିଲା ହଁ ଆଁ? ହଁ କହିଲା ଭାବ କଲା ବୀର ବିଭୀଷଣ ଭାବ କଳା ବୀର ବିଭୀଷଣ ଲଙ୍କେ ତାକୁ କରିଲ ରାଜ ଜନ ଲଙ୍କେ ତାକୁ କରି ଲରଜନ ଅଭାବରେ ନାଶ ଗଲା ରାବଣ ସୁର ହେ ବିନୋଦିଆ ଧର ଭାବକୁ ନିକଟ ହରି ଅଭା ଭାବକୁ ଦୂର ଭାବ ବିନଦିଆ ଚକ୍ରଧର ପ୍ରଭୁଙ୍କ ସହିତ ତ୍ରେତୟା ଯୁଗରେ ଆଜ୍ଞା ଭକ୍ତ ବିଭୀଷଣ ଭାବ ଲଗେଇଲା କେମିତି ଭାବ ଲଗେଇଲା କେମିତି ରାବଣ କର୍ତ୍ତୁକ ସୀତା ହରଣ ରାବଣ ଦ୍ୱାରା ସୀତାଙ୍କୁ ହରଣ କରି ନେଇଛି ଅଶୋକ ବନରେ ବନ୍ଦୀ କରି ରଖିଛି ବିଭୀଷଣ ନାରାୟଣଙ୍କର ଭକ୍ତ ଆଜ୍ଞା କହିଲା ଭାଇ ଭାଇ ଅନ୍ୟାୟ କରନି ନାଇଁ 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 ନାଇଁ
ଆପଣ ଜାଣିଛନ୍ତି କଣ ବୈଦେହୀ ହରଣ ଜଟାୟୁ ମରଣ ଜାଣିଛି ଜାଣିଛି ଶୁଣିଛି। ସୀତା ହରଣ ରାବଣ ମରଣ ଆପଣ କାନ୍ଥରେ ଲେଖିଛନ୍ତି। ହଁ ମନେ ଅଛି। ଜାଣି ଶୁଣି କାହିଁ ଅନ୍ୟାୟ କରୁଛନ୍ତି? ମୃତ୍ୟୁକୁ କାହିଁକି ଡାକି ଆଣୁଛନ୍ତି? କାରଣ କଣ ହେଲା ପଚାରୁଛ କାହିଁକି? ସାନ ଭାଇଟା ହିତ ଉପଦେଶ ଦେଲା ବଡ ଭାଇ। ହଁ ମାନିଲାନି ଗର୍ବୀ ଅହଙ୍କାରୀ ରାବଣ। ନା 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 ପଦାଘାତ କଲା ବିଭୀଷଣକୁ। ହି ଯା ଦେଶ ଦ୍ରୋହୀ, ହୁଁ ଇଏ ଲଙ୍କା କଟକରେ ତୋର ସ୍ଥାନ ନାହିଁ। ନା ଅପମାନ ପାଇ ହଁ ବିଭୀଷଣ ଯାଇ ରାମଙ୍କ ନିକଟରେ ସମୁଦ୍ର କୂଳରେ ଶରଣ ପଶିଲା। ବିଭୀଷଣ ସମୁଦ୍ରରେ ସ୍ନାନ କଲା, ନିୟମ କଲା ପ୍ରଭୁଙ୍କଠି ଯଦି ମୋର ମାୟା ଥିବ ହଁ ମୁଁ କଳିଯୁଗରେ ବହୁ କୁଟୁମ୍ବୀ ହେବି, ମହାପାପୀ ହେବି। ହେବି ହେବି ବିଶ୍ୱାସ କଲେ ରାମ ଠାକୁର ବିଭୀଷଣକୁ ଶରଣ ରଖିଲେ। ଶରଣ ପଞ୍ଜର ପ୍ରଭୁ ରାଘବେନ୍ଦ୍ର ସରକାର ରାମ। ଯା କଣ ବିଭୀଷଣ, କଣ କହୁଛୁ? ଆଜିଠୁ ମୁଁ ତୁମ ମସ୍ତକରେ ଶାଢୀ ବାନ୍ଧି ଦଉଛି, ତମେ ହବ ଲଙ୍କା କଟକର ରାବଣ। ରାଜା, ରାଜା। ରାଜା। ରାଜା ହବି ଭଲ କଥା କହିଲ। ବିଭୀଷଣ ଦ୍ୱାରା ମନ୍ତ୍ରଣାରେ ହଁ ପ୍ରଭୁ ରାମଚନ୍ଦ୍ର ରାବଣର ସବଂଶକୁ ଧ୍ୱଂସ କଲେ। ଆଚ୍ଛା ନାଇଁ କି ଆଚ୍ଛା। ଆଜ୍ଞା? ଅଭାବ କଲା ବିଭୀଷଣ, ଭାବ କଲା ବିଭୀଷଣ, ଅଭାବ କଲା ରାବଣ। ବେଶ ଅଭାବରେ ରାବଣର ପ୍ରାଣ ନେଲ, ହେଲା ବିଭୀଷଣକୁ ଲଙ୍କା କଟକରେ ରାଜା କଲ। ହଁ ଯିଏ ପ୍ରଭୁଙ୍କ ସହିତ ଭାବ କରିଛି ସିଏ ଲାଭ ପାଇଛି। ବାସ୍ ଇଏ ଚାଲିଗଲା ତ୍ରେତୟା ଯୁଗ। କ୍ଷେତ୍ର ଯୋଉ ଆଚ୍ଛା ଆଚ୍ଛା ମଉସା ଟିକେ ଦ୍ୱାପର ଯୁଗକୁ ଯିବା। ଯିବା ଆଚ୍ଛା। ସଠି ସାର ଦ୍ୱାପର ଯୁଗରେ କିଏ ଭାବ କରିଥିଲା? କିଏ ସେ କହିଲା ଭାବ କଲା କୁବୁଜା ନାଗରି। ଭାବ କଲା କୁବୁଜାନା ଗରି। ଭାବ କଲା କୁବୁଜା ଗରି। ଭାବ କଲା କୁବୁଜାନା ଗରି। ଦିବ୍ୟ ରୂପ ଦେଲ ତାଙ୍କୁ ହରି। ଦିବର ପଦେଲା ତାଙ୍କୁ ହରି। ଅଭାବରେ ପ୍ରାଣ ନେଲ ଛାର ରଜ କର হে ଭାବ ବିନୋଦିଆ ଚକ୍ର। ଦ୍ୱାପର ଯୁଗର ଜଣେ ଭାବ ଲଗେଇଥିଲା। ହଁ ସିଏ କିଏ ସେ? କିଏ ସେ କୁବୁଜା। କୁବୁଜା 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 ନାଗରୀ ପ୍ରଭୁଙ୍କ ସହିତ ଭାବ ଲଗେଇଲା। ପିଠିରେ 8ଟା କୁଜ, କୁଚ ଅସୁନ୍ଦରୀ, ଅସୁନ୍ଦରୀ ନଈ ନଈ ଚାଲୁଛି। ହଁ ଏଣେ ହେଇଛି କଣ? କଣ କଂସ ଆଦେଶରେ ହଁ ଅକ୍ରୂର ରଥରେ ବସି କୃଷ୍ଣ ବଳରାମ ଆସୁଛନ୍ତି। ହଁ ମଥୁରା ରାଜଦାଣ୍ଡରେ ଯାଉଛନ୍ତି କୃଷ୍ଣ ବଳରାମ। ଯେତେବେଳେ ଯାଉଛନ୍ତି ଡାକିଦବା, ହଉ, ଯେତେବେଳେ କୃଷ୍ଣ ବଳରାମ ଯାଉଛନ୍ତି ଇଏ କୃଷ୍ଣ ବଳରାମକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା କୁବୁଜା ନାଗରୀ। ବେଶ ଆଁ? ହଁ କେମିତି ଯାଉଛି କୁବୁଜା ଦେଖିଲା? କେମିତି? କିଭଳି କଲା ଚନ୍ଦନ ପେଡ଼ି କାଖେ ଧରି ମନରେ ଚାଲ ଥିରି ଥିରି ମନରେ ଚନ୍ଦନ ପେଡ଼ିକି କାଖେରେ ଧରି କୁଜି ନଈ ନଈ ଚାଲୁଛି। ଚାଲୁଛି ଯେତେବେଳେ କୃଷ୍ଣ ବଳରାମକୁ ଦେଖିଦେଲା, କଣ ବଳରାମଙ୍କର ଶିରରେ ଟିକେ ଚନ୍ଦନ ଦେଇଦେଲା। ହେଇଗଲା ଆଚ୍ଛା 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 ଭାରି ଶାନ୍ତ ଅନୁଭବ କଲେ। ବାସ୍, ବାସ୍। ହଁ ହାଁ? ହଁ କୃଷ୍ଣଙ୍କର ମସ୍ତକରେ ଟିକେ ଯେତେବେଳେ ଚନ୍ଦନ ଦେଇଯାଇଛି, ହଁ ହଁ ପ୍ରଭୁ କଣ କଲେ? କଣ କଲେ? କହିଲେ ଭାଇ ଏ ଇଏ ଆମକୁ ଚନ୍ଦନ ଦେଇଛି। ହଁ ଚନ୍ଦନ ଦେଇଛି, ହଁ, କଣ କରିବା ତାହେଲେ? ୟାକୁ ଦିବ୍ୟ ରୂପ କରିଦେଲା। ଜୀବନ ଦିବ୍ୟ ରୂପ କରିଦେବା। ହଁ ସେଇଆ ଆଉ କର ଚିବୁକ ତାର ଆଣ୍ଟେ ଧରିଲେ, ଆଣ୍ଟେ ଧରିଲେ ଆଣ୍ଟେ ଧରିଲେ ଏ କରକୁ କର ଦେଇ ଉଠେ ଟେକିଲେ, ଟେକିଲେ ହୁଦେ ଟେକିଲେ ଆକୁଳ କଳ
ଆ କାମିନୀ କୁଳ ରାଜା ହେଲା କୁବୁଜା ହେଲେ କୁମୁଜା ବୋଲା ହେଲା କୁମୁଜା ଏ ନାଗରୀ ମାନଙ୍କରେ ହୋଇଲା ରଜା ହଇଲା ରାଜା ବୋଲା ହଇଲା ରାଜା ଦେଖେ କୁବୁଜା ନାଗରୀ ହଁ ପ୍ରଭୁଙ୍କ ସହିତ ଭାବ କଲା ଚନ୍ଦନ ଟିକେ ଦେଲା ବୋଲି ହଁ ତାକୁ ଦିବ୍ୟ ରୂପ ଦେଇଦେଲେ ହଁ ରଜକ ବୋଇଲେ ଧୋବା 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 ବସ୍ତ୍ର ଦେଲାନି ବୋଲି ଧୋବାକୁ କୃଷ୍ଣ ବଳରାମ ବିନାଶ କଲେ କଲି ନାଇଁ ହଁ ହଉ ଏ କଥା ଏଇଠି ଥାଉ ଥାଉ। ଭାବର ଠାକୁର ସିଏ ହଁ ଆଁ? ଆରେ ସିଏ ତ ଆମର ବନ୍ଧୁ ଆରଦଳ ଆମର ବନ୍ଧୁ ତାଙ୍କ ସହିତ ଆମର ଏମିତି ଭାବ ଥାଉ ଭାବ ଥିଲେ ଲାଭ ହବ ଆଜି ତ ଆଉ କିଛି କହିବାର ନାହିଁ ଇଏ ଯେଉଁ ଭାବର ଠାକୁର ପରମ ବ୍ରହ୍ମ ଶ୍ରୀମନ ନାରାୟଣ ଚକାଡୋଳିଆ ଜଗନ୍ନାଥ ମହାପ୍ରଭୁ ଆସ୍ଥାନ ଉପରେ ବିରାଜମାନ କରି ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର ଗ୍ରାମବାସୀ ମାନଙ୍କର ଗ୍ରାମର ଦେଶ ରାଷ୍ଟ୍ର ମଙ୍ଗଳ କରନ୍ତୁ ସର୍ବେ ବୋଲ ଆରଦ ତ୍ରାଣ ଏକ ବାର